ଆଜି ହେଉଛି ଭାରତୀୟ ଜନସଂଘର ପୂର୍ବତନ ସଭାପତି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ। ସେ ରାଜନୀତିରେ ଋଷି ପରମ୍ପରାର ବାହକ ଥିଲେ। ସେ ରାଜନୀତିରେ ସଂସ୍କୃତିର ଅଗ୍ରଦୂତ ଥିଲେ। ତାଙ୍କ ବିଷୟରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ କହିଥିଲେ ଯେ ମୋତେ ଦୁଇଜଣ ଦୀନଦୟାଲ ମିଳିଗଲେ ମୁଁ ଭାରତର ରାଜନୀତିର ଦୃଶ୍ୟପଟ ବଦଳାଇ ଦିଅନ୍ତି। ପଣ୍ଡିତ ଦୀନଦୟାଲ ଭାରତୀୟ ରାଜନୀତିକୁ ଭାରତର ସଂସ୍କୃତି ଆଧାରିତ ଚିନ୍ତନ ପ୍ରଦାନ କରିଥିଲେ। ସେ ପାଶ୍ଚାତ୍ୟ ଦାର୍ଶନିକମାନଙ୍କର ଖଣ୍ଡିତ ଦର୍ଶନ ସ୍ଥାନରେ ଭାରତୀୟ ଜୀବନ ପଦ୍ଧତିରେ ସମାହିତ ଏକାତ୍ମ ମାନବ ଦର୍ଶନକୁ ଆଧୁନିକ ପରିପ୍ରେକ୍ଷୀରେ ପ୍ରସ୍ତୁତ କରିଥିଲେ। ଦୀନଦୟାଲଙ୍କର ବିକାଶର ଅବଧାରଣା ପାଶ୍ଚାତ୍ୟ ଦେଶମାନଙ୍କର ବିକାଶର ଅବଧାରଣାରୁ ସମ୍ପୂର୍ଣ୍ଣ ଓଲଟା ଥିଲା। ସମସ୍ତେ ବିଶେଷ ଭାବେ ପାଶ୍ଚାତ୍ୟ ଚିନ୍ତକମାନେ ମାନବ ଜୀବନର ସମସ୍ତ କାର୍ଯ୍ୟକଳାପର ସମସ୍ତ ଉଦ୍ଦେଶ୍ୟ ସୁଖପ୍ରାପ୍ତି ବୋଲି ମନେ କରିଥାନ୍ତି। ତେବେ ଦୀନଦୟାଲ ଅଧିକ ଉପଭୋଗକୁ ବିକାଶର ପ୍ରତିଶବ୍ଦ ବୋଲି ମନେ କରୁନଥିଲେ। ଦୀନଦୟାଲଙ୍କ ଅନୁସାରେ ସୁଖକୁ ମନର ସ୍ଥିତି ହିଁ ସ୍ଥିର କରେ। ମନ ଉପରେ ନିୟନ୍ତ୍ରଣ ହିଁ ବାସ୍ତବିକ ବିକାଶ ଅଟେ। ସେ ସ୍ପଷ୍ଟ ଶବ୍ଦରେ କହୁଥିଲେ ଯେ ଉପଭୋଗ ଓ ଲାଳସାର ମାର୍ଗ ବ୍ୟକ୍ତିକୁ ରାକ୍ଷସତ୍ୱ ଆଡ଼କୁ ଅଗ୍ରସର କରାଏ ଓ ମନ ଉପରେ ନିୟନ୍ତ୍ରଣ ହିଁ ମନୁଷ୍ୟକୁ ଦେବତ୍ୱ ଆଡ଼କୁ ଅଗ୍ରସର କରେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ କୌଣସି ନୂତନ ମାର୍ଗ ଦେଖାଇ ନାହାନ୍ତି। ସେ ଭାରତବର୍ଷର ହଜାର ହଜାର ବର୍ଷର ପରମ୍ପରାକୁ ନୂତନ ପରିପ୍ରେକ୍ଷୀରେ ପ୍ରସ୍ତୁତ କରିଛନ୍ତି। ମଣିଷର ଯେତିକି ଭୌତିକ ଆବଶ୍ୟକତା ରହିଛି ତାକୁ ପୂରା କରିବାର ମହତ୍ତ୍ୱକୁ ଭାରତୀୟ ଚିନ୍ତନ ସ୍ୱୀକାର କରେ, କିନ୍ତୁ ଏହାକୁ ସର୍ବସ୍ୱ ବୋଲି ମନେ କରେ ନାହିଁ। କ୍ୟାପିଟାଲିଜିମ୍ ହେଉ ବା ଏହାର ପ୍ରତିକ୍ରିୟା ସ୍ୱରୂପ ଆସିଥିବା କମ୍ୟୁନିଜିମ୍ ହେଉ, ଉଭୟ ସ୍ୱୀକାର କରିଛନ୍ତି ଯେ ମଣିଷର କେବଳ ଶରୀରର ଆବଶ୍ୟକତା ରହିଛି। ହେଲେ ପଣ୍ଡିତ ଦୀନଦୟାଲ ଏକାତ୍ମ ମାନବ ଦର୍ଶନରେ କହିଛନ୍ତି ଯେ ମଣିଷର କେବଳ ଶରୀରର ଆବଶ୍ୟକତା ନାହିଁ, ଶରୀର ବ୍ୟତୀତ ମନ, ବୁଦ୍ଧି ଓ ଆତ୍ମାର ମଧ୍ୟ ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ତଥା ଏମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଭାରତୀୟ ସଂସ୍କୃତିରେ ପୁରୁଷାର୍ଥର ଚତୁଷ୍ଟୟ ଅବଧାରଣା ରହିଛି। ପୁରୁଷାର୍ଥର ଏହି ଚାରିଟି ଅବଧାରଣା ହେଲା ଧର୍ମ, ଅର୍ଥ, କାମ ଓ ମୋକ୍ଷ। ପୁରୁଷାର୍ଥ ହେଉଛି ଏପରି କର୍ମ ଯାହାଦ୍ୱାରା ପୁରୁଷତ୍ୱ ସାର୍ଥକ ହୁଏ। ଧର୍ମ, ଅର୍ଥ, କାମ ଓ ମୋକ୍ଷର କାମନା ମନୁଷ୍ୟ ମଧ୍ୟରେ ସ୍ୱାଭାବିକ ଭାବରେ ରହିଥାଏ ଓ ଏହାକୁ ପାଳନ କଲେ ମନୁଷ୍ୟ ଶାନ୍ତି ପାଇଥାଏ। ପାଶ୍ଚାତ୍ୟ ଦର୍ଶନରେ ମନୁଷ୍ୟର ଭୌତିକ ଆବଶ୍ୟକତାକୁ ପୂରା କରିବାକୁ ସୁଖ ବୋଲି ମନେ କରାଯାଇଥାଏ। ଦୀନଦୟାଲ ଉପାଧ୍ୟାୟ ମଧ୍ୟ ଅର୍ଥ ଉପାର୍ଜନ କରି ନିଜର ଭୌତିକ ଆବଶ୍ୟକତାକୁ ପୂରା କରିବା ପାଇଁ ଜୋର ଦେଉଥିଲେ। ତେବେ ଦୀନଦୟାଲଙ୍କର ମତ ଥିଲା ଅର୍ଥ ଓ କାମ ଉପରେ ଧର୍ମର ନିୟନ୍ତ୍ରଣ ରହିବା ଆବଶ୍ୟକ। ଧର୍ମ ନିୟନ୍ତ୍ରଣରେ ହିଁ ମୁଖ୍ୟ ପୁରୁଷାର୍ଥକୁ ପ୍ରାପ୍ତ କରାଯାଇପାରେ। ଯଦିଓ ଭାରତୀୟ ସଂସ୍କୃତିରେ ମୋକ୍ଷକୁ ସବୁଠାରୁ ବଡ଼ ପୁରୁଷାର୍ଥ ବୋଲି ମନେ କରାଯାଇଛି, ତେବେ କେବଳ ମୋକ୍ଷ ପାଇଁ ଚେଷ୍ଟା କରିବା ଦ୍ୱାରା ମନୁଷ୍ୟର କଲ୍ୟାଣ ହୁଏ ନାହିଁ। ଧର୍ମ, ଅର୍ଥ ଓ କାମ ଭଳି ପୁରୁଷାର୍ଥଗୁଡ଼ିକର ଯିଏ ଅବହେଳା କରେ ସେ ମୋକ୍ଷର ଅଧିକାରୀ ହୋଇପାରେ ନାହିଁ। ସେହିପରି ଧର୍ମ ହେଉଛି ଏକ ପ୍ରମୁଖ ପୁରୁଷାର୍ଥ ଯାହାର ଭାରତୀୟ ସଂସ୍କୃତିରେ ମାନ୍ୟତା ରହିଛି, କିନ୍ତୁ କେବଳ ଧର୍ମ ପୁରୁଷାର୍ଥକୁ ଶ୍ରେଷ୍ଠ ବୋଲି ସ୍ୱୀକାର କରାଯାଇ ନାହିଁ। ଧର୍ମ ବାକି ତିନିଟି ପୁରୁଷାର୍ଥ ଅର୍ଥ, କାମ ଓ ମୋକ୍ଷର ପରିପୂରକ। ପାଶ୍ଚାତ୍ୟ ଚିନ୍ତନ ମନୁଷ୍ୟକୁ ଭାଗ ଭାଗ କରି ଦେଖେ, ବ୍ୟକ୍ତିର ଶରୀର ସମ୍ପର୍କିତ ଆବଶ୍ୟକତା ଉପରେ ବିଚାର କରିଥାଏ, କିନ୍ତୁ ଭାରତୀୟ ଚିନ୍ତନରେ ଜୀବନକୁ ସମନ୍ୱିତ ଭାବରେ ଚିନ୍ତା କରାଯାଇଥାଏ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ମତରେ ବ୍ୟକ୍ତିର ଶରୀର, ମନ, ବୁଦ୍ଧି ଓ ଆତ୍ମାର ମଧ୍ୟ ବିକାଶ ପାଇଁ
चिंता करा आवश्यक तेणु चारिटी पुरुषार्थर समन्वित विकास कथा भारतीय संस्कृति रे कहा जाय छि। एहा ही पूर्ण मानव बा एकात्म मानवर परिकल्पना। डॉक्टर समन्वय नंदन का इनपुट सह ब्यूरो रिपोर्ट अर्गस न्यूज़।